ନମସ୍କାର ଦର୍ଶକ ବନ୍ଧୁ। ଆଜ୍ଞା, ଆପଣମାନେ ତ ଜାଣନ୍ତି, ଦିଦିମାନେ ଦୀର୍ଘ ଦିନ ଧରି ଯେତେବେଳେ ଷ୍ଟ୍ରାଇକ୍ରେ ବସିଥିଲେ, ସରକାର ତାଙ୍କୁ ପ୍ରତିଶ୍ରୁତି ଦେଇଥିଲେ ଫେବୃଆରୀ ମାସରେ କଥା ହେବେ। ତାଙ୍କ କଥାକୁ ବିଶ୍ୱାସ କରି ସେମାନେ ନିଜ ନିଜ କାର୍ଯ୍ୟକ୍ଷେତ୍ରରେ ଯୋଗ ଦେଲେ। ହେଲେ କାର୍ଯ୍ୟକ୍ଷେତ୍ରରେ ଯୋଗ ଦେଲା ପରେ ସେମାନଙ୍କ ଦାବି ତ କିଛି ପୂରଣ ହେଲାନି, ଓଲଟି ତାଙ୍କ ଉପରେ ଆହୁରି କାର୍ଯ୍ୟଭାର ବଢ଼ି ଚାଲିଲା। ଏବେ ତ ଅବସ୍ଥା ଏମିତି ଯେ ଦିଦିମାନେ ଅଫିସର କାମ ବି କଲେଣି। ଆଜ୍ଞା, ଏତେ ଦିନ ଧରି ଯେତେବେଳେ ସେମାନେ ହଇରାଣ ହରକତ ହେଉଛନ୍ତି, ଏପଟେ ପୁଣି ଫେବୃଆରୀ ମାସ ଚାଲିଗଲା, ସରକାର କିଛି କଲେନି, ତେବେ ଦିଦିମାନେ ପୁଣି ଅଣ୍ଟା ଭିଡ଼ିଲେଣି ଷ୍ଟ୍ରାଇକ୍ ପାଇଁ। ଆସନ୍ତା 9 ତାରିଖ ଦିନ ଦିଦିମାନେ ନିଜ ନିଜ ଜିଲ୍ଲାରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସାମ୍ନାରେ ବିକ୍ଷୋଭ ପ୍ରଦର୍ଶନ କରି ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିବେ ଏବଂ ତାଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ଓ ପ୍ରଧାନମନ୍ତ୍ରୀଙ୍କ ପାଖକୁ ମଧ୍ୟ ଦାବିପତ୍ର ପଠାଇବେ। ଆଜ୍ଞା, ଦିଦିମାନେ କେଉଁ ସବୁ ଦାବି ନେଇ ପୂର୍ବରୁ ଷ୍ଟ୍ରାଇକ୍ କରିଥିଲେ, ସେଗୁଡ଼ିକ ଗୋଟି ଗୋଟି କରି ଏଠାରେ ଲେଖା ହେଇଛି। ଯଦି ଆପଣମାନେ ଚାହିଁବେ, ପଢ଼ିପାରିବେ। ଯଦି କିଛି ଅସୁବିଧା ହୁଏ, ଆପଣମାନେ ମଧ୍ୟ ଆମର ପୂର୍ବ ଭିଡ଼ିଓ ଦେଖିପାରିବେ, ଯେଉଁଥିରେ ଆମେ ଗୋଟି ଗୋଟି କରି ଜଣାଇଥିଲୁ ଯେ ଦିଦିମାନେ କେଉଁ ସବୁ ଦାବି ନେଇ ପୂର୍ବରୁ ଷ୍ଟ୍ରାଇକ୍ କରିଥିଲେ। ଆଜ୍ଞା, ପୂର୍ବ ଭିଡ଼ିଓର ଲିଙ୍କ୍ ଡେସ୍କ୍ରିପସନ୍ରେ ଦେଇ ଦିଆଯିବ। ଆପଣମାନେ ମଧ୍ୟ ସେଇଠାରୁ ଚାହିଁଲେ ପୂର୍ବ ଭିଡ଼ିଓଟିକୁ ଯାଇ ଦେଖିପାରିବେ। ଆଜ୍ଞା, ଯେତେବେଳେ ଅଙ୍ଗନବାଡ଼ି ଦିଦିମାନେ ଷ୍ଟ୍ରାଇକ୍ରୁ ଓହରି ଯାଇଥିଲେ, ବହୁତ ଜଣ ଦର୍ଶକ ବନ୍ଧୁ ମଧ୍ୟ କମେଣ୍ଟ କରିଥିଲେ ଯେ ଆପଣମାନେ ଷ୍ଟ୍ରାଇକ୍ରୁ କାହିଁ ଉଠିଗଲେ, ସରକାର ଆପଣଙ୍କ ସହିତ ଚାଲ କରୁଛନ୍ତି ବୋଲି। ସେ ସମସ୍ତଙ୍କ କଥା ସତ୍ୟ ହେଇଛି ବୋଧେ। ଏଯାଏ ତ ସରକାର କିଛି ଶୁଣି ନାହାନ୍ତି। ଦେଖିବା ଆଗକୁ କ'ଣ କରୁଛନ୍ତି ସରକାର। ଦିଦିମାନେ କ'ଣ ଅନିର୍ଦ୍ଦିଷ୍ଟ କାଳ ଯାଏ ଷ୍ଟ୍ରାଇକ୍ କରିବେ? ସେଥିପାଇଁ କ'ଣ ଇଏ ପୂର୍ବ ପ୍ରସ୍ତୁତି ଚାଲିଛି? ଆଗକୁ ଜଣାପଡ଼ିବ ଆଜ୍ଞା। ହେଲେ ଯାହା ସବୁ ହେବ, ଆମେ ଚ୍ୟାନେଲ୍ ମାଧ୍ୟମରେ ଆପଣମାନଙ୍କ ପାଖକୁ ନିଶ୍ଚୟ ପହଞ୍ଚାଇବୁ। ତେଣୁ ଆପଣମାନଙ୍କୁ ଅନୁରୋଧ, ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍, ସେୟାର କରି ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ ଏବଂ ଆମ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ଧନ୍ୟବାଦ ଆଜ୍ଞା।